ବିନ୍ଦୁ ସାଗରର ଅବସ୍ଥା ବେହାଲ। କାର୍ତ୍ତିକ ମାସରେ ମନ୍ଦିର ମାଳିନୀ ଭୁବନେଶ୍ୱର ପବିତ୍ର ପୁଷ୍କରଣୀ ବିନ୍ଦୁ ସାଗର କୁଢ଼କୁଢ଼ ଦଳରେ ଭର୍ତ୍ତି। ଯଦିଓ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏବେ ଦଳ ସଫେଇ କରାଯାଉଛି, କିନ୍ତୁ ବିନ୍ଦୁ ସାଗର ଅବସ୍ଥା ଯାହା ତାହା ସମ୍ପୂର୍ଣ୍ଣ ଦଳ ଆବର୍ଜନା ମୁକ୍ତ ହେବାକୁ ମାସେରୁ ବେଶି ସମୟ ଲାଗିବ। ଅଥଚ ବିଭାଗୀୟ ଦାୟିତ୍ୱହୀନତାରୁ ପ୍ରତିବର୍ଷ ଏପରି ସମସ୍ୟା ହେଉଥିଲେ ବି ବିଏମ୍ସି ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି। କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା, ବିନ୍ଦୁସାଗରରେ ବୋଇତ ଭସାଇବା ପାଇଁ ସଜବାଜ ହେଲେଣି ଲୋକେ। ହେଲେ ବିନ୍ଦୁସାଗରର ଅବସ୍ଥା ନ କହିବା ଭଲ। ପାଣି ପୂରା କଳା ପଡ଼ିଯାଇଥିବା ବେଳେ କୁଢ଼କୁଢ଼ ଆବର୍ଜନାରେ ଭର୍ତ୍ତି। ବିନ୍ଦୁସାଗରରେ ଅବସ୍ଥା ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଏପରି ପରିସ୍ଥିତିରେ ହଠାତ୍ ତରବର ହୋଇ ସଫା କରିବାକୁ ବାହାରିଛି ପ୍ରଶାସନ। ବର୍ଷସାରା ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ଦାୟିତ୍ୱରେ ଥିବା ବିଭାଗର ଉଦାସୀନତା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପୁଷ୍କରଣୀକୁ ପୂରା ଆବର୍ଜନା ମୁକ୍ତ ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏ କାର୍ତ୍ତିକ ପୂର୍ଣ୍ଣ ବେଳକୁ ସଫାସୁତରା କରନ୍ତି, ଆଉ ଏ ଚାରି ଡଙ୍ଗା ଛଡ଼ା ଅସଣା କରନ୍ତି, ସେ ଶ୍ରାଦ ପକାନ୍ତି, କିଏ ଉପରେ କରି ଦିଅନ୍ତି, କିଏ ଆଣି ପାଣି ଫୁଆ ଦିଅନ୍ତି, ସେଗୁଡ଼ା ସଢ଼ି ପଡ଼ୁଛି, ଗ୍ୟାସ ହେଉଛି, ଏ ବିଷୟରେ କ'ଣ ଗୋଟେ ସତର୍କ କଲେ ମାନେ ସେ ଲୋକ ରହିକି କାମଧନ୍ଦା କରିବ କି? ଆଉ ଆସ୍ତେ ଆସ୍ତେ ଅଳିଆ ହେଇଯାଉଛି, ଆକୁ ଚନ୍ଦନଙ୍କୁ ଥରେ ସଫା କରାଯାଏ ଏବଂ ଆମର କାର୍ତ୍ତିକ ପୂର୍ଣ୍ଣିମାଙ୍କୁ ସେଠିକି ମଧ୍ୟ ସଫା କରାଯାଏ, ଏମିତି ତିନି ଚାରି ଥର ଖଣ୍ଡେ ସଫା କରାଯାଏ, ସେ ସଫା ବି କୁଆଡ଼ିକି ନୁହେଁ, ଯୋଉକୁ ସେୟା ସବୁ ବର୍ଷ ଏମିତି ଚାଲିଛି। ବିଏମ୍ସି ଗତ ଦୁଇ ବର୍ଷ ହେଲା ବିନ୍ଦୁସାଗରରେ ଶୁଦ୍ଧ ଜଳ ପାଇଁ ୱାପ୍ସେକୋ ସହ ଚୁକ୍ତି କରିଛି। କୁଆଖାଇ ନଦୀରୁ ଜଳ ଆଣି ବିନ୍ଦୁସାଗରରେ ଛାଡ଼ିବା ସହ ଏହାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ସ୍ଥିର ହୋଇଥିଲା, କିନ୍ତୁ ଏଯାଏ ୱାପ୍ସେକୋ ଡିପିଆର୍ ପ୍ରସ୍ତୁତ କରିନାହିଁ, ଫଳରେ ସବୁ କାମର ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି ମେୟର। ବିନ୍ଦୁସାଗରରେ ଲାଇଟ୍ ସାଉଣ୍ଡ ସହ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସଂସ୍କୃତି ବିଭାଗ 7 କୋଟି ଟଙ୍କା ଦେଇଛି। ଏହାସହ ଆବଶ୍ୟକ ଖର୍ଚ୍ଚ ବିଏମ୍ସି କରିବ ବୋଲି ମଧ୍ୟ ସେ କହିଛନ୍ତି। ବିନ୍ଦୁସାଗରର ଅଲରେଡି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ବିଫୋର୍ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ତାର ଚାରିପଟ ଯେଉଁ ବୋଇତ ବନ୍ଦାଣ ପାଇଁ ସବୁଆଡ଼େ ଆମେ ତାର ସ୍ପେସ୍ ଦେଇଦେବୁ, ଯେମିତିକି କୌଣସି ଜାଗାରେ ବୋଇତ ବନ୍ଦାଣ ଅସୁବିଧା ହେବ ନାହିଁ। ୱାପ୍କୋସ୍କୁ ମଧ୍ୟ ଦେଇଛୁ ବିନ୍ଦୁସାଗର ପାଇଁ, ଯେମିତିକି 100 ବର୍ଷ ପର୍ଯ୍ୟନ୍ତ କୌଣସି ବିନ୍ଦୁସାର ଅସୁବିଧାର ସମ୍ମୁଖୀନ ନ ହେଉ ସେଭଳିଆ ମଧ୍ୟ ପ୍ରିପାରେସନ। କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଚନ୍ଦନ ଯାତ୍ରା ଆସିଲେ ସରକାରଙ୍କର ନିଦ ଭାଙ୍ଗେ, ସଫା ହୁଏ ବିନ୍ଦୁସାଗର, କିନ୍ତୁ କଥା ହେଉଛି ଏଠି ଯେତିକି ଲୋକ ଆବଶ୍ୟକତା ଅଛନ୍ତି ସଫା କରିବା ପାଇଁ ସେତିକି ଲୋକ ମିଳନ୍ତିନି। ଯେଉଁମାନେ ଏଠି ଶ୍ରାଦ୍ଧ ଦେଉଛନ୍ତି ସେମାନେ ମଧ୍ୟ ଏହି ମଇଳା ପାଣିରେ ଶ୍ରାଦ୍ଧ ଦେବାକୁ ବାଧ୍ୟ ହେଉଛନ୍ତି। ଯଦି ଏହାକୁ ସଫା କରାଯାଇପାରନ୍ତା ବା ବର୍ଷ ତମାମ ଏହାକୁ ସଫା ରଖାଯାଇପାରନ୍ତା ତାହେଲେ ଏଠିକା ବାସିନ୍ଦା ସହିତ ବାହାରୁ ଆସୁଥିବା ଭକ୍ତମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଅନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।